ନମସ୍କାର, ବନଲତା କ୍ଲାଉଡ୍ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ତିଆରି କରିବା ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପନିର ଲବାବଦାର, ଯେଉଁଟାକି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆପଣଙ୍କୁ ଆଉ ରେଷ୍ଟୁରାଣ୍ଟ ଯିବା ପାଇଁ ପଡ଼ିବନି, ଆପଣ ଘରେ ବହୁତ ସହଜରେ ତିଆରି କରିପାରିବେ। ପୁରା ରେଷ୍ଟୁରାଣ୍ଟ ଭଳିଆ ଟେଷ୍ଟି ଲାଗିବ ଆପଣଙ୍କୁ। ତାହେଲେ ଆପଣ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଯଦି ଭଲ ଲାଗିବ ଭିଡ଼ିଓରେ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଚାଲନ୍ତୁ ଆରମ୍ଭ କରିବା ପନିର ଲବାବଦାର ରେସିପି। ମୁଁ ଏଇଠି ପ୍ରଥମେ ନେଇଛି ପନିର। ପନିର ନେଇଛି 400 ଗ୍ରାମ, ଆପଣ ଆପଣମାନଙ୍କ ହିସାବରେ ନେଇପାରିବେ। ମସଲାରେ ମୁଁ ନେଇଛି 2ଟା ପିଆଜ, 3ଟା ଟମାଟୋ, 2ଟା ଗ୍ରୀନ୍ ଚିଲି, 4ଟା କାଶ୍ମୀର ଶୁଖିଲା ଲଙ୍କା, ଆଉ କିଛି ଦବା ଧଣିଆ ଗଛ ପତ୍ରକୁ ଦବାନି, ଖାଲି ତାର ଗଛଟାକୁ ଦବା। ଚାଲନ୍ତୁ ଏବେ କାଟିବା ପିଆଜ। ପିଆଜକୁ ଟିକେ ମୋଟା ମୋଟା କରିକି କାଟିବେ। ପିଆଜ କାଟି ସାରି ଟିକେ ହାତରେ ଏମିତି ଖୋଲା ଖୋଲା କରିଦେବେ। ତାପରେ ଆମେ କାଟିବା ଟମାଟୋ। ଟମାଟୋ ସେମିତି ଛୋଟ ଛୋଟ କାଟିବା। ଏଇସବୁ କାଟି ସାରିଲା ପରେ ସବୁ ମିଶ୍ରଣକୁ ଦେଇକି ଆମେ ସିଝେଇବା। ସିଝେଇ ସାରିଲା ପରେ ୟାର ଆମେ ଗୋଟେ ବଢ଼ିଆ ପିଉରି ତିଆରି କରିବା। ଚାଲନ୍ତୁ ଗୋଟେ କଢ଼େଇ ନେବା। କଢ଼େଇଟାକୁ ଟିକେ ଗରମ କରିବା। ଗରମ କରିସାରିଲା ପରେ 2 ସ୍ପୁନ୍ ତେଲ ନେବା। ତେଲଟାକୁ ଟିକେ ଗରମ କରିସାରିଲା ପରେ ଗୋଟେ ଚାମଚ ଜିରା ଦେବା, ଅଦା ଦେବା, ତାପରେ ରସୁଣ ଦେବା, ତାପରେ ଟିକେ ଭାଜିବା ତାକୁ। ଭାଜି ସାରିଲା ପରେ 2ଟା ଗ୍ରୀନ୍ ଚିଲି ଦେବା, କାଟିକି ରଖିଥିବା ପିଆଜ ଦେଇଦେବା। ଦେଇ ସାରିଲା ପରେ ରଖିଥିବା ଧଣିଆ ଗଛକୁ ଦେଇଦେବା। ୟାକୁ ଆମେ 3 ମିନିଟ୍ ଗୋଳେଇବା। ଗୋଳେଇଲା ପରେ ଭାଜିବା। ଭଜାଟା ହେଇଗଲେ ଆମେ ଏଠି ଗୋଟେ ବଡ଼ ଖଣ୍ଡ ଡାଳଚିନି ଦେବା, 2ଟା ତେଜପତ୍ର ଦେବା, ଦେଇକି ପୁଣି ଗୋଳେଇବା। ଏଇ ଷ୍ଟେଜରେ ଦେଇଦେବା ଗୋଟେ ସ୍ପୁନ୍ ଲୁଣ, ଗୋଟେ ସ୍ପୁନ୍ ହଳଦୀ, ଗୋଟେ ସ୍ପୁନ୍ କାଶ୍ମୀର ଚିଲି ପାଉଡ଼ର। ଏହାକୁ ଭଲସେ ଗୋଳାଇବା। ଟିକେ ହେଇଗଲା ପରେ କାଟିକି ରଖିଥିବା 2ଟା ଟମାଟୋ ଆମେ ଦେଇଦେବା। ତାପରେ ଲଙ୍କା ରଖିଥିବା ଦେଇଦେବା। ତାପରେ ରଖିଥିବା କାଜୁ 5 ପିସ୍ ଦେଇଦେବା। ମଗଜ ଦେବା 4 ଚାମଚ। ଦେଇକି ଭଲସେ ଗୋଳେଇବା। ଗୋଳେଇକି ତାକୁ ଆମେ ଛାଡ଼ିଦେବା ସିଝିବା ପାଇଁକିରି। ସବୁ ମସଲା ଭଲସେ ସିଝିବା ପାଇଁକି ଆମେ କିଛି ପାଣି ଆଡ଼୍ କରିବା। ପାଣି ଦେଇ ସାରିଲା ପରେ ଟିକେ ଗୋଳେଇ ଦେଇକି ଆମେ ତାକୁ ଗୋଟେ କଭର୍ ଦେଇଦେବା ସିଝିବା ପାଇଁକି। ସିଝିବା 10ରୁ 15 ମିନିଟ୍ ଘୋଡ଼େଇ ଦେବା। 15 ମିନିଟ୍ ହେଇଗଲା। ହେଇସାରିଲା ପରେ ଆମେ କଭର୍ଟା ଖୋଲିଲେ ଭଲ ଭାବେ ସିଝି ଯାଇଛି। ତାପରେ ଆମେ କ'ଣ କରିବା? 2ଟା ତେଜପତ୍ରକୁ ଆମେ ବାହାର କରିଦେବା। ତାପରେ ତେଜପତ୍ର ବାହାର କରିସାରିଲା ପରେ ଡାଳଚିନି ଖଣ୍ଡ ବି ବାହାର କରିଦେବା। କରିସାରିଲା ପରେ ଆମେ ତାକୁ ଗୋଟେ ମିକ୍ସଚର ଜାର୍ରେ ଦେବା ଗ୍ରାଇଣ୍ଡିଙ୍ଗ ହେବା ପାଇଁକି। ଚାଲନ୍ତୁ କାଟିବା ପନିର। ମୁଁ ନେଇଥିଲି 400 ଗ୍ରାମ ପନିର। ତାକୁ ମୁଁ କାଟିବି ସ୍କୋୟାର ସାଇଜ୍, ଟିକେ ବଡ଼ ବଡ଼ ସାଇଜ୍ରେ କାଟିବି। ପନିର ଲବାବଦାର ବନେଇବାକୁ ହେଲେ ଟିକେ ବଡ଼ ବଡ଼ ସାଇଜ୍ର ପନିର ଦରକାର। ଦେଖନ୍ତୁ ମୁଁ କେମିତି ପନିର କାଟୁଛି, ଆପଣମାନେ ବି ଏମିତି ପନିର କାଟିବେ। ପନିର କଟା ହେଇଗଲା। ଆସନ୍ତୁ ଏବେ ଆମେ ଫ୍ରାଏ କରିବା ପନିର। ଫାଷ୍ଟ ନେଇଯିବା ଛୋଟ ପେନ୍। ପେନ୍ରେ 2 ଚାମଚ ତେଲ ଦେଇଦେବା। ତେଲ ଦେଇକି ପନିରକୁ ଦେଇଦେବା ଭାଜିବା ପାଇଁକି। ପନିର ଦେଇ ସାରିଲା ପରେ ଟିକେ ଗୋଳେଇ ଦେବା। ଗୋଳେଇ ସାରିକି ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ ଲଙ୍କା ଦେଇକି ଆମେ ଗୋଳେଇବା। ଦେଖନ୍ତୁ, ପନିର କେତେ ସୁନ୍ଦର କଲର୍ ଦେଖାଯାଉଛି ଆଉ ପନିରଟା ବି ଫ୍ରାଏ ହେଇଯାଇଛି। ଏବେ ଆମେ ଗୋଟେ ବାଉଲକୁ ପନିର କାଢ଼ିକି ରଖିଦେବା। ଦେଖନ୍ତୁ, ପନିରଟା ଆମର କେତେ ସୁନ୍ଦର ଦେଖାଯାଉଛି। ଆଗରୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ପ୍ୟୁରିଟା ଦେଖନ୍ତୁ, ସିଏ ବି ଭାରି ସୁନ୍ଦର ଦେଖାଯାଉଛି। ପନିରକୁ ତଡ଼କା ଲଗାଇବା ପାଇଁକି ଗୋଟେ ପିଆଜ ନେବା, ତାକୁ କାଟିବା, ଛୋଟ ଛୋଟ ଚପ୍ କରିକି କାଟି ନେବା। 2ଟା କଞ୍ଚା ଲଙ୍କା, ତାକୁ ଚପ୍ କରିକି କାଟି ନେବା। ଗୋଟେ ଟମାଟୋ, ତାକୁ ଚପ୍ କରିକି କାଟି ନେବା। ଟିକେ କ୍ୟାପ୍ସିକମ୍, ତାକୁ ଆମେ ଚପ୍ କରିକି କାଟି ନେବା। ସବୁ ମସଲା କାଟି ନେଇ ସାରିଲା ପରେ, ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ପାଇପାରିବେ। ଏବେ ଫାଇନାଲି ରେଡ଼ି କରିବା ପନିର। ପନିର ପାଇଁକି ନେବା ଗୋଟେ କଢ଼େଇ। କଢ଼େଇଟା ଟିକେ ଗରମ କରିବା। ଗରମ କରିକି 4 ସ୍ପୁନ୍ ତେଲ ନେବା। ଗରମ ହେଇସାରିଲା ପରେ ଗୋଟେ ସ୍ପୁନ୍ ଜିରା ନେବା। ତାପରେ ଦେଇଦେବା ଚପ୍ ହେଇଥିବା 2ଟା ଗ୍ରୀନ୍ ଚିଲି। ତାପରେ ଦେଇଦେବା ଚପ୍ ହେଇଥିବା ଗୋଟିଏ ପିଆଜ। ଦେଇସାରିକି ଆମେ ତାକୁ ଗୋଳେଇବା। ଗୋଳେଇକି ଟିକେ ସମୟ ପାଇଁକି ତାକୁ ଭାଜିବା। ଭାଜି ହେଇଗଲା ପରେ, ପିଆଜଟା ଯେତେବେଳେ ବ୍ରାଉନ୍ କଲର୍ ହେଇଯିବ, ଆମେ ସେଇଠି ଦେଇଦେବା। ଦେଖନ୍ତୁ, ପିଆଜଟା ବ୍ରାଉନ୍ କଲର୍ ହେଇ ଆସିଲାନି, ହେଇନି, ହେଇ ଆସିଲାନି। ଏଇଠି ଆମେ ଦେଇଦେବା କାଟିକି ରଖିଥିବା ଟମାଟୋ। ଗୋଟେ ଟମାଟୋ ଦେଇକି ଗୋଳେଇବା। ଗୋଳେଇକି ତାକୁ ବି ସେଇଭଳିଆ ଭାଜିବା। ସେ ଟିକେ ହେଇଗଲେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇକି ତାକୁ ଗୋଳେଇବା। ଗୋଳେଇକି ତାକୁ ଭାଜିବା। ସେ ହେଇଗଲା ପରେ ଗୋଟେ ସ୍ପୁନ୍ ହଳଦୀ ପାଉଡ଼ର, ଗୋଟେ ସ୍ପୁନ୍ ଚିଲି ପାଉଡ଼ର ଦେଇକି ତାକୁ ଆମେ ଗୋଳେଇବା। ଏବେ ହଳଦୀ ଲଙ୍କା ଗୁଣ୍ଡ ଦେଇ ସାରିଲା ପରେ ତା କଲର୍ଟା କେତେ ସୁନ୍ଦର ଆସିଗଲାଣି ଦେଖନ୍ତୁ। ଏଇଠି ଆମେ ଦେଇଦେବା ଗୋଟେ ଚାମଚ ଲୁଣ। ଲୁଣ ଦେଇ ସାରିଲା ପରେ ଟିକେ ଗୋଳେଇବା। ଗୋଳେଇ ସାରିଲା ପରେ କାଟିକି ରଖିଥିବା କ୍ୟାପ୍ସିକମ୍ ଏଇଠି ଦେଇଦେବା। ଦେଇ ସାରିଲା ପରେ ଟିକେ ଗୋଳେଇବା। ଗୋଳେଇକି ଏବେ ଦେଇଦେବା ଆମେ କରିକି ରଖିଥିବା ଯେଉଁ ପେଷ୍ଟ, ସେଇ ପେଷ୍ଟଟାକୁ ଏବେ ଏଇଠି ଦେଇଦେବା। ଦେଇ ସାରିଲା ପରେ ତାକୁ ଗୋଳେଇବା। ଇଏ ଟିକେ ହେଇଗଲେ ଆମେ ଏଇଠି ଦେଇଦେବା ଫ୍ରାଏ କରିକି ରଖିଥିବା ପନିର। ପନିରଟାକୁ ଆମେ ଦେଇଦେବା। ଦେବା ଗୋଟେ ସ୍ପୁନ୍ ଗରମ ମସଲା। ତାପରେ ଦେବା 3 ସ୍ପୁନ୍ ଫ୍ରେଶ୍ କ୍ରିମ୍। ଟେଷ୍ଟକୁ ଟିକେ ବଢ଼େଇବା ପାଇଁ ଆମେ ଗୋଟେ ଗ୍ରେଟରରେ ପନିର କିଛି ଗ୍ରେଟ୍ କରିକି ନେବା। ଦେଖନ୍ତୁ, ଏଇଭଳିଆ ଗ୍ରେଟ୍ କରିକି ନେବେ ଗ୍ରେଟରରେ। ଆମେ ଏବେ ସେସବୁକୁ ଧୀରେ ଧୀରେ କରିକି ଗୋଳେଇବା। ବେଶୀ ଜୋର ଗୋଳେଇଲେ ଭାଙ୍ଗିଯିବ। ଧୀରେ ଧୀରେ କରିକି ଗୋଳେଇବା। ଦେଖନ୍ତୁ, ତା ଗ୍ରେଭିଟା କେତେ ସୁନ୍ଦର ହେଇଛି। ଆଉ ଟିକେ ସୁନ୍ଦର କରିବା ପାଇଁ ତାକୁ 3ରୁ 4 ମିନିଟ୍ ଫୁଟିବା ପାଇଁକି ଛାଡ଼ିଦେବା। ଏଠି ଅଳ୍ପ ଟିକେ ଚିନି ନେଇଯିବା। ଏବେ ଆମର ପନିର ଲବାବଦାର ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଛି। ତା ଟେକ୍ସଚର୍, କଲର୍ ବହୁତ ସୁନ୍ଦର ହେଇଛି। ଦେଖ, ପନିର ଲବାବଦାର। ୟାକୁ ଆମେ ଖାଇପାରିବା ରୁଟି, ଲାଛା ପରଟା, ପରଟା, ନାନ୍, ରୁମାଲ ରୁଟି, ଏଇସବୁରେ ଆମେ ଖାଇପାରିବା। ଭାତରେ ବି ଖାଇପାରିବା, କିନ୍ତୁ ଏଇସବୁରେ ଖାଇଲେ ଅଧିକ ଭଲ ଲାଗିଥାଏ। ଏବେ ଆମେ ପନିର ଲବାବଦାରକୁ ପ୍ଲେଟିଂ କରିବା। ନେଇଯିବା ପ୍ଲେଟ୍ରେ ପନିର। ପନିର ଉପରେ ଦେଇଦେବା କିଛି କଟା ଧଣିଆ ପତ୍ର। ତାକୁ ସୁନ୍ଦର କରିବା ପାଇଁକି ନେଇଯିବା ଫ୍ରେଶ୍ କ୍ରିମ୍। ତାପରେ ନେଇଯିବା ଗୋଟେ ପନିରକୁ ଗ୍ରେଟ୍ କରିକି, ଏଇଭଳିଆ ନେଇଯିବେ। ତାପରେ ଆମେ ୟା ପରେ ଟିକେ ତଡ଼କା ଦେବା। ତଡ଼କାରେ ଆମେ କ'ଣ ନେବା? ତେଲ ଆଉ ରେଡ଼୍ ଚିଲି ପାଉଡ଼ରକୁ ଫୁଟେଇକି ଗୋଟେ ଚାମଚ ଏଇଭଳିଆ ଆମେ ଦେଇଦେବା। ବାସ୍, ଦେଖନ୍ତୁ ପ୍ଲେଟିଂଟା କେତେ ସୁନ୍ଦର ଦେଖାଯାଉଛି। ଲୁକିଂ ସୋ ବ୍ୟୁଟିଫୁଲ୍। ଥରେ କରିକି ଖାଆନ୍ତୁ। ମୁଁ ବି ଖାଇଲି, ଆପଣ ଖାଆନ୍ତୁ, ମଜା ଆସିଯିବ। ରହିଲି ଫ୍ରେଣ୍ଡସ୍, ବାଏ।